ତେଜସ୍ ତାଙ୍କ ବାପାଙ୍କ ଆଗରେ ପ୍ରମିସ୍ କରି କହୁଛନ୍ତି, ତ୍ରିନାଲି ଆଉ ମୁଁ କେବେ ବି ଅଲଗା ହବୁନି। ତେଜସ୍ଙ୍କ କଥା ଶୁଣିବା ପରେ ତାଙ୍କ ବାପାଙ୍କର ହୋସ୍ ଫେରି ଆସୁଛି। ଆଉ ତେଜସ୍ଙ୍କ କଥାକୁ ଭବାନୀ ଦେବୀ ଲୁଚିକି ଶୁଣିବା ପରେ ଭବାନୀ ଦେବୀ ଯାଇ ତ୍ରିନାଲିକୁ କହୁଛନ୍ତି, ତୁ ତ ଅଷ୍ଟମଙ୍ଗଳାରେ ଘରକୁ ଯାଇଥିଲୁ, ହେଲେ ତେଜସ୍ ତ ତୋତେ ଆଣିବା ପାଇଁ ଯାଇନଥିଲା, ତାହେଲେ ତୁ ଏକୁଟିଆ ଘରକୁ କେମିତି ଚାଲି ଆସିଲୁ? ଏବେ ତୁ ଘର ବାହାରକୁ ଯା, ମୁଁ ତେଜସ୍କୁ କହୁଛି ସେ ତୋତେ ଯାଇ ନେଇ ଆସିବ। ଭବାନୀ ଦେବୀଙ୍କ କଥା ଶୁଣି ତ୍ରିନାଲି କହୁଛନ୍ତି, ଠିକ୍ ଅଛି ମା। ଏମିତି କହିକି ତ୍ରିନାଲି ଘର ବାହାରକୁ ଚାଲି ଯାଉଛନ୍ତି। ଆଉ ସେପଟେ ତେଜସ୍ ତାଙ୍କ ରୁମ୍ରେ ଏକୁଟିଆ କହୁଛନ୍ତି, ତ୍ରିନାଲି ତମ କଥା ସତ ହେଲା, ମୁଁ ବାପାଙ୍କୁ ସରି କହିଲି, ଆଉ ଏବେ ବାପାଙ୍କର ହୋସ୍ ଆସିଗଲା, ଏବେ ମୁଁ ବହୁତ ଖୁସି ଅଛି। ଏମିତି କହିକି ତେଜସ୍ ଯେତେବେଳେ ତ୍ରିନାଲିକୁ ଖୋଜି ଖୋଜି ଆସି ତାଙ୍କ ମାଙ୍କ ପାଖରେ ପହଞ୍ଚିବେ, ସେତେବେଳେ ଭବାନୀ ଦେବୀ ତେଜସ୍କୁ ମିଛରେ କହୁଛନ୍ତି, ତ୍ରିନାଲି ଏ ଘର ଛାଡ଼ି ଚାଲିଗଲା। ତ୍ରିନାଲି କହିଲେ ଯେ ତେଜସ୍ ମୋତେ ଡିଭୋର୍ସ ଦେବା ପାଇଁ ଚାହୁଁଛନ୍ତି, ସେ ମୋତେ ପର କରିବା ଆଗରୁ ମୁଁ ଏ ଘର ଛାଡ଼ି ଚାଲି ଯାଉଛି। ଭବାନୀ ଦେବୀ ଏମିତି କହିବା ପରେ ତେଜସ୍ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆଉ ତାପରେ ତେଜସ୍ ସାଙ୍ଗେ ସାଙ୍ଗେ ଘର ବାହାରକୁ ଚାଲି ଯାଉଛନ୍ତି। ଆଉ ଘର ବାହାରେ ତେଜସ୍ ତ୍ରିନାଲିକୁ ଦେଖିବା ପରେ ତେଜସ୍ ତ୍ରିନାଲିଙ୍କ ନାଁ ଧରି ଡାକୁଛନ୍ତି। ଆଉ ତ୍ରିନାଲି ପୁରାପୁରି ଖୁସି ହେଇଯାଇ ତେଜସ୍ଙ୍କ ପାଖକୁ ଦୌଡ଼ିକି ଆସୁଛନ୍ତି। ଆଉ ତେଜସ୍ ମଧ୍ୟ ଖୁସି ହେଇ ଦୌଡ଼ିକି ତ୍ରିନାଲିଙ୍କ ପାଖକୁ ଯାଉଛନ୍ତି। ତାପରେ ଦୁହେଁ ଦୁହିଁଙ୍କୁ ହକ୍ କରୁଛନ୍ତି। ଆଉ ତାପରେ ତେଜସ୍ ତ୍ରିନାଲିକୁ କହୁଛନ୍ତି, ତମେ ଏ ଘର ଛାଡ଼ି ଚାଲି ଯାଉଥିଲ। ଏମିତି କହିକି ତେଜସ୍ ତ୍ରିନାଲିଙ୍କ ହାତ ଧରି ଘର ଭିତରକୁ ନେଇ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ତେଜସ୍ ଆଉ ତ୍ରିନାଲିକୁ ଏକାଠି ଦେଖି ଆପଣମାନଙ୍କୁ ଭଲ ଲାଗିଲା କି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।